ସାଆନ୍ତାଣୀଙ୍କୁ ନ କହି ନ ଦିନ, ପ୍ରଭୁ ଗଲେ ରଖିବାକୁ ମାଉସୀର ମନ, ଏହା ଜାଣି ଲକ୍ଷ୍ମୀ ମା କଲେ ଅଭିମାନ, ପ୍ରଭୁ ତୋଷ କଲେ ଦେଇ କ୍ଷୀର ମୋହନ। କାଳକ୍ରମେ ଏହା ରସଗୋଲା ବୋଲାଇଲା, ସାରା ଓଡ଼ିଶାରେ ମିଠା ସ୍ୱାଦ ଭରିଦେଲା। ଓଡ଼ିଶାର ରୋଷେୟା ଯେ ବଙ୍ଗଳାକୁ ଯାଇ ରସଗୋଲା ସ୍ୱାଦ ତାଙ୍କୁ ଦେଲେ ଯେ ଚଖାଇ। ଓଡ଼ିଆଙ୍କ ବଡ଼ ଠାକୁର, ଯାହାର ଭୋଗ ବଡ଼, ଯିଏ ବଡ଼ ଖିଆ। ସେହିଦିନ ଜଗନ୍ନାଥଙ୍କ ପାଖରେ କାହିଁ କେଉଁ କାଳରୁ ଏମିତି ରସଗୋଲା ଭୋଗର ପରମ୍ପରା ପାଳିତ ହୋଇଆସୁଛି। ଲୋକକଥାଠାରୁ ପୋଥିପୁରାଣ ଯାଏ ରସଗୋଲାର ଜନ୍ମସ୍ଥାନ ପୁରୀ ବୋଲି ପ୍ରମାଣ ରହିଛି। ଏହାକୁ ବିଶେଷ କରି ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଅଭିମାନିନୀ ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ନୀଳାଚଳ ନିବାସୀ ପ୍ରଭୁ ଜଗନ୍ନାଥଙ୍କର ନବଦିନାତ୍ମକ ଲୀଳାକୁ ମିଶାଇ ସମ୍ପୂର୍ଣ୍ଣ ବାର ଦିନର ଯାତ୍ରା। ବାର ଦିନ ସହ୍ୟ ଯାତ୍ରାର ଅନ୍ତିମ ପର୍ବ ରୂପେ ଅନୁଷ୍ଠିତ ହୁଏ ନୀଳାଦ୍ରି ବିଜେ ଭଳି ପୁନର୍ବାର ଏକ ଗୃହ ପ୍ରବେଶ ପରମ୍ପରା। ଅର୍ଥାତ୍ ବଡ଼ଦେଉଳକୁ ପ୍ରବେଶ କରିବାର ଯାତ୍ରା ହେଉଛି ନୀଳାଦ୍ରି ବିଜେ। ବଡ଼ କନ୍ଦରରେ ବଳିଆର ଭୁଜ ପ୍ରବେଶ କରିବା ପୂର୍ବରୁ ରସଗୋଲା ଦେଇ ହିଁ ପତ୍ନୀଙ୍କ ମାନ ଭୁଞ୍ଜନ୍ତି। ଶ୍ରୀମନ୍ଦିରରେ ବର୍ଷକରେ ଥରେ ହିଁ ପ୍ରସ୍ତୁତ ହୁଏ ରସଗୋଲା। ଛେନା, ଚିନି, ଖୁଆ ମଣ୍ଡା ଦେଇ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ ହୁଏ ରସଗୋଲା, ଯାହାକୁ ଜଗତ ମାନଭଞ୍ଜନ ରସଗୋଲା ବୋଲି ଜାଣେ। 2015 ଜୁଲାଇ 30ରୁ ସାରା ଓଡ଼ିଶା ଏବେ ସେହି ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳୁଛି। ନୀଳାଦ୍ରି ବିଜେ ଦିନ ଏକମାତ୍ର ଗୋଟିଏ ଦିନ ମହାପ୍ରଭୁଙ୍କ ନିକଟରେ ରସଗୋଲା ଭୋଗ ହୋଇଥାଏ। ସମସ୍ତ ଆମର ଶ୍ରୀକ୍ଷେତ୍ର ଅଞ୍ଚଳବାସୀ ନିକଟବାସୀ ହଜାର ହଜାର ଟଙ୍କାର ରସଗୋଲା ମାନ ମହାପ୍ରଭୁ ଭୋଗ କରିବେ। କିନ୍ତୁ ମହାପ୍ରଭୁଙ୍କର ଭିତରେ ସ୍ୱତନ୍ତ୍ର ଭାବେ 8 ପିଙ୍ଗଳ ଭାବେ ରସଗୋଲା ତିଆରି ହୋଇଥିବ। ରସଗୋଲା ଥର ରହିଥିବ ଶୁଦ୍ଧ ଛେନା, ଚିନି ଏବଂ ଅଳେଇଚ ଏବଂ ଅଳ୍ପ କ୍ଷୀର ଏହା ମଧ୍ୟରେ ଏବଂ ଶୁଦ୍ଧ ଜଳ, ଏହା ହେଉଛି ରସଗୋଲାର ପ୍ରସ୍ତୁତି। ତେବେ ରସଗୋଲାର ପୌରାଣିକ ପ୍ରମାଣ ମଧ୍ୟ ରହିଛି। ଦାଣ୍ଡି ରାମାୟଣର ଅଯୋଧ୍ୟା କାଣ୍ଡରେ ଭଗବାନଙ୍କ ପାଖରେ ରସଗୋଲା ଏକ ଭୋଗ୍ୟ ବସ୍ତୁ ଭାବେ ଅର୍ପଣ ହୋଇଥିବା ବର୍ଣ୍ଣନା କରିଛନ୍ତି 15ଶ ଶତାବ୍ଦୀର କବି ବଳରାମ ଦାସ। ନଥିକରଣ ଅଭାବରୁ ସଠିକ୍ ମସିହା ଲିପିବଦ୍ଧ ହୋଇପାରିନଥିଲା। ପୁରୀରୁ ଆରମ୍ଭ ପରେ ସାଲେପୁର ଓ ପାହାଡ଼ରେ ପରମ୍ପରାଗତ ବ୍ୟବସାୟରେ ପରିଣତ ହୋଇସାରିଛି। 2015 ମସିହାରୁ ଆମର ରସଗୋଲା ଦିବସ ଆମର ଯେଉଁ ଯୁବପିଢ଼ି ପାଳନ କରିଆସୁଛନ୍ତି। ରସଗୋଲାଟା ଆମର ଗୋଟେ ମାନେ ସାଧାରଣ ମିଠା ନୁହେଁ, ଇଏ ଗୋଟେ ଦିବ୍ୟ ମିଠା। କାହିଁକିନା ଆକୁ ପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ମନେଇବା ପାଇଁ ରସଗୋଲା ଦିଅନ୍ତି, ଆଉ ନୀଳାଦ୍ରି ବିଜେ ଦିନଟାକୁ ଆମର ଯେଉଁ ଯୁବପିଢ଼ି ଏମାନେ ରସଗୋଲା ଦିବସ ଭାବରେ ପାଳନ କରୁଛନ୍ତି, ଆଉ ସାରା ବିଶ୍ୱରେ ଏଇଟା ପାଳନ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ନୂଆ ପିଢ଼ି ଯୋଡ଼ି ହେବା, ଜଗନ୍ନାଥ ସଂସ୍କୃତି ଆମ ପରମ୍ପରା ସହ ଯୋଡ଼ି ହେବା, ଏ ଦିବସ ତାକୁ ଗୋଟେ ସୁଯୋଗ ଦେଇଛି। ଆମର ଯେଉଁ ଖାଦ୍ୟ ପରମ୍ପରା, ଖାଦ୍ୟ ସଂସ୍କୃତି, ଇଏ ଅନନ୍ୟ। ଆଉ ଇଏ ସବୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଏବଂ ଅନନ୍ତ ବାସୁଦେବଙ୍କ ମନ୍ଦିର ଦ୍ୱାରା ଅନୁପ୍ରାଣିତ। ତେଣୁ ଏଇ 3ଟି ମନ୍ଦିରର ଯେଉଁ ରନ୍ଧାଶୈଳୀ, ଯାହା ଆମର ଭୋଗ ସଂସ୍କୃତି ରହିଛି, ତା ଭିତରେ ଆପଣ ଯଦି ଦେଖିବେ ଇଏ ଅନନ୍ୟ। ପ୍ରଥମେ ଶ୍ରୀମନ୍ଦିରର ରୋଷଘରେ ତିଆରି କ୍ଷୀରମୋହନ ପରେ ରସଗୋଲା ନାଁରେ ପରିବର୍ତ୍ତିତ ହୋଇଥିଲା। ନବୀନ ଚନ୍ଦ୍ର ଦାସଙ୍କ ଦେଇ ପଶ୍ଚିମବଙ୍ଗକୁ ପରିବର୍ତ୍ତିତ ହୋଇଥିଲା ରସଗୋଲା। ମହାପ୍ରଭୁଙ୍କ ପୀଠରୁ ରସଗୋଲାର ଉତ୍ପତ୍ତି, ମହାପ୍ରଭୁଙ୍କ ପ୍ରସାଦ ରସଗୋଲାର ସ୍ୱାଦ ମାନବ ଜାତି ପାଇଁ, ମହାପ୍ରଭୁଙ୍କ ସହ ରସଗୋଲା ବି ଓଡ଼ିଶାର ପରିଚୟ। ଓଡ଼ିଶାର ପରମ୍ପରା ଓ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ରସଗୋଲା। ତେଣୁ ଆଜି ବିଭିନ୍ନ ସ୍ଥାନରେ ରସଗୋଲା ପ୍ରସ୍ତୁତ ହୋଇ ଧୁମ୍ଧାମ୍ରେ ପାଳିତ ହେଉଛି ରସଗୋଲା ଦିବସ। 3 ବର୍ଷ ତଳେ ରସଗୋଲା କାହାର ବୋଲି ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ବିବାଦ ଲାଗିଥିବା ବେଳେ ଓଡ଼ିଶାର ଭୌଗୋଳିକ ସ୍ଥିତି ସହ ଜଡ଼ିତ ବୋଲି ସ୍ୱୀକୃତି ମିଳିଛି। ଜଗନ୍ନାଥ ସଂସ୍କୃତି ସହ ରସଗୋଲାର ନିବିଡ଼ ସମ୍ପର୍କ ନେଇ ଚେନ୍ନାଇର GI ରେଜିଷ୍ଟ୍ରାରଙ୍କ ପକ୍ଷରୁ ମାନ୍ୟତା ମିଳିଛି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରି ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।